ପ୍ରତିଦିନ ସକାଳେ ଆମେ ଦୀପ ଜଳାଉ, ପ୍ରାର୍ଥନା କରୁ, ଜୟ ଜଗନ୍ନାଥ କହୁ। ଏହା ଧୀରେ ଧୀରେ ଗ୍ରାଟିଚ୍ୟୁଡ଼୍ ବିଲ୍ଡ କରିବ। ଏହା ଶୋ କରିବ ସ୍ପିରିଚୁଆଲିଟି ନୁହେଁ, ଏହା ଡେଲି ମେଡ଼ିସିନ୍। ଏଥିପାଇଁ କୌଣସି ପରଫେକ୍ଟ ପୂଜା ରୁମ୍ ବି ଦରକାର ନାହିଁ, ଘଣ୍ଟା ଘଣ୍ଟା ପ୍ରେୟାର କରିବା ବି ଦରକାର ନାହିଁ। କେବଳ ଛୋଟ ଛୋଟ, କନସିଷ୍ଟେଣ୍ଟ ଆଉ ମିନିଂଫୁଲ୍ ମୁମେଣ୍ଟ। ଏଇ ମୁମେଣ୍ଟ ଗୁଡ଼ିକ ଆମ ପିଲାମାନଙ୍କର ଚାଇଲ୍ଡହୁଡ୍ ମେମୋରି ହେଇଯିବ ଯେତେବେଳେ ସେମାନେ ବଡ଼ ହେବେ, ଆଉ ଏହା ହିଁ ସେ ତାଙ୍କ ଛୁଆମାନଙ୍କୁ ଶିଖେଇବେ। ସେଇ ଘର ହେଉଛି ସବୁଠାରୁ ବଡ଼, ଯେଉଁଠାରେ ଜୀବନରେ ଶାନ୍ତି ଅଛି। ଏହା ଏକ ପ୍ରାଚୀନ ଜ୍ଞାନ ଆଉ ନ୍ୟୁରୋ ସାଇନ୍ସର ଏକ ମିଳନ। ତେଣୁ ରିସର୍ଚ୍ଚ କହୁଛି, ଯେଉଁ ଘରେ ପ୍ରତିଦିନ ମିନିଂଫୁଲ୍ ରିଚୁଆଲ୍ସ ହୁଏ, ସେଠି ପିଲାମାନେ ଅଧିକ ଶାନ୍ତ, ଭାବପ୍ରବଣତାରେ ଦୃଢ଼ ଆଉ କନେକ୍ଟେଡ୍ ଅନୁଭବ କରନ୍ତି। ଏହି ସାକ୍ରେଡ୍ ମୁମେଣ୍ଟ ପିଲାଙ୍କ ନର୍ଭସ୍ ସିଷ୍ଟମକୁ ସେଫ୍ ଫିଲ୍ କରାଏ। ଆମ ଓଡ଼ିଆ ପୂର୍ବଜମାନେ ଏହାକୁ ପଢ଼ିନଥିଲେ, ସେମାନେ ଏହିପରି ହିଁ ବଞ୍ଚୁଥିଲେ। ପ୍ରତି ମୁହୂର୍ତ୍ତରେ ଗ୍ରେଟଫୁଲ୍, ଗ୍ରାଟିଚ୍ୟୁଡ଼୍ ଅନୁଭବ କରିବା, ଭଗବାନଙ୍କ ନାଁ ନେବା। ଏ ତିନିଟା ଜିନିଷ ମଧ୍ୟରୁ ଆପଣଙ୍କ ଘରେ କେଉଁଟା ଅଲରେଡ଼ି ଅଛି? ଆକୁ ସେଭ୍ କରନ୍ତୁ, ଗୋଟିଏ ଓଡ଼ିଆ ଫ୍ୟାମିଲି ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଯୋଗମାୟା। Thank you so much for your time.